କହୁନାହାନ୍ତି, ଯେହେତୁ ସେ ଆମର ସାଙ୍ଗ ଗୋଟେ ଟାଇମରେ ଥିଲେ, ଆଉ ଏବେ ବି ସାଙ୍ଗ ସାଙ୍ଗ ହେଇକି ରହିଛନ୍ତି। ଆଉ କଣ କହୁଛ କହ? ବହୁତ ଦିନ ପରେ ସାଙ୍ଗଟା ଦେଖା ହେଲେ। ଆଉ ତୁମର ହାଲଚାଲ କୁହ, ତୁମର ହାଲଚାଲ କଣ? ଆଉ ଖାଇବା ପିଇବା ସରିଲାଣି ନା ନାଇଁ? ଲାଇଫରେ ସବୁବେଳେ ଦୁଃଖ ଦୁଃଖ ଚାଲିଛି ନା ସୁଖ ସୁଖ ଚାଲିଛି? ସବୁ ମିଶା ମିଶା। ଦୁଃଖ ସୁଖ ମିଶାମିଶି ଚାଲିଛି। ଏମିତି ଲାଇଫରେ ସବୁବେଳେ ଖୁସିରେ ରୁହ। ଆଉ ମୁଁ ଏତିକି କହିବି, ମୁଁ ଖାଲି ହାତରେ ଜମା, ଆରେ ଖାଲି ହାତରେ ଯିବା କଥା ନା। ନାଇଁ ନାଇଁ ନାଇଁ, ମୁଁ ସାଙ୍ଗଟା ହେଇକି କହୁଛି, ତୁ ଜାଣିପାରିବୁନି। ନା ନା ନାଇଁ, ଆରେ ଚାଲ ବଡ। ନା ନା, ମୋ ମୋର ନେଇକି ଯା, ଖୁସି ର ସବୁବେଳେ। ଆଉ ଏମିତି ସବୁବେଳେ ଏଇପଟେ ଆସୁଥିବି, ଦେଖାଉଥିବି। ହେଲା, ଯାଉଛି, ଟାଟା। ଯାଉ ଭାଇ, ଲାଇଫରେ କିଛି କିଛି ଲାଇଫରେ ଏମିତି ହୁଏ, କିଛି କିଛିଟା ଜଣଙ୍କର ଦୁଃଖ ସୁଖ ଏମିତି ଭଗବାନ ବନେଇଥାନ୍ତି ଏମିତି କିଛି ଲୋକଙ୍କୁ, ଯେମିତିକି ତାଙ୍କ ଘର ଲୋକ ବି ସାଥ ଦିଅନ୍ତିନି। ଆଉ ସିଏ ବି ମୋ ସାଙ୍ଗ, କିନ୍ତୁ କେତେବେଳେ କୋଉ ମୁହୂର୍ତ୍ତରେ କାହାର କଣ ହବ ସେଇଟା ତ ଆମେ କେହି କହିପାରିବେନି। ଯାହା ହଉ, ଏତେ ଦିନ ପରେ ବହୁତ ବଢିଆ ଲାଗିଲା କଥା ହେଇକି ତା ସହିତ। ଆଉ ଭଗବାନ ହୁଏତ ତାକୁ ଯୋଉ ଭଳିଆ ବନାନ୍ତୁ, କିନ୍ତୁ ମଣିଷ ଭାଇ ବହୁତ ବଢିଆ। କିଛି କିଛି ଲୋକ ଏମିତି ସପୋର୍ଟ କରନ୍ତି କିଛି କିଛି ପିଲାଙ୍କୁ, ଆଉ କିଛି କିଛି ପିଲାଙ୍କୁ ସପୋର୍ଟ କରାଇ ପାରନ୍ତିନି। କାହିଁକି? ସେ ଭାବନ୍ତି କିନ୍ନର କଣ କରିବ, ସମାଜରେ ତାର କିଛି ଇଜ୍ଜତ ନାହିଁ। ଭାଇ, ଏମାନେ ହଉଛନ୍ତି ଅର୍ଦ୍ଧ ନାଗେଶ୍ୱରୀ। ତ ସେଥିପାଇଁ କହିବି, ଅର୍ଦ୍ଧ ନାଗେଶ୍ୱରୀ ଯେତେ ମାନେ ଆମେ ତାଙ୍କୁ ଯେତିକି ସମ୍ମାନ ଦବୁ ନା, ସେ ଆମକୁ ମା ଭଳିଆ ଦର୍ଶନ କରିବେ କି ମା ଭଳିଆ ସେ ଆମକୁ ବ୍ୟବହାର କରିବେ। ଆଉ କିଛି କିଛି ପିଲା ତ ଏମିତି ବହୁତ କିଛି କହିକି ବହୁତ କିଛି କରିଦେବେ, କିନ୍ତୁ ଆମେ ସେଇଭଳିଆ ପିଲା ନ ଭାଇ, କାହାକୁ ଏମିତି ମିସ୍ ବ୍ୟବହାର କରିବା। ବାସ୍, ବହୁତ ଦିନ ପରେ ସାଙ୍ଗଟା ଦେଖା ହେଲା, ବଢିଆ ଲାଗିଲା। ଆଉ ଏମିତି ସମସ୍ତେ ଭାଇ, ଯାହା ବି ଯେତେବେଳେ ଯିଏ ବି ଏମିତି ଲୋକଙ୍କୁ ଦେଖୁଛ ବା ଏ କିନ୍ନର ମାନଙ୍କୁ ଦେଖୁଛ, ତ ପ୍ଲିଜ ୟାର, ରେସ୍ପେକ୍ଟ ସହ ତାଙ୍କ ସହିତ କଥା ହୁଅ, କେବେ ମିସ୍ ବିହେଭିୟର କରନି। ନହେଲେ ଭାଇ, ତମେ ଟିକେ ଚିନ୍ତା କର, ସେ ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡିକି ନିଜ ଲାଇଫରେ ବଞ୍ଚିବା ସାହାରା ଖୋଜୁଛନ୍ତି, ଯେହେତୁ ତାକୁ ଭଗବାନ ସେଇଭଳିଆ ବନେଇଛନ୍ତି। ଆମେ ଭାଇ ପୁଅ କିଏ ଝିଅ କି ଅର୍ଦ୍ଧନାଗେଶ୍ୱର, ଏଇଟା ଭାଇ ଭଗବାନ ଜାଣିଛୁ। ଠିକ ଅଛି, ଆମେ ବାସ୍ ଯେତିକି ଜୀବନରେ ଯେତିକି ଦିନ ରହିବା, ସମସ୍ତଙ୍କୁ ହସ ଖୁସି ବାଣ୍ଟିବା, ବାସ୍, ନହେଲେ କିଛି ନାହିଁ। ଭାଇ, ଭିଡିଓଟା ଭଲ ଲାଗିଲେ ବହୁତ ଟିକେ ସେୟାର କରିଦେବ।